आज समस्त को बहुत बहुत धन्यवाद देवी जो विदेश रु भाई भौणी माने हो मो टाउन रो भाई भौणी माने हो ओडिसा रो भाई भौणी माने हो जे भी मते सपोर्ट करचेंदी जे भी मो पे भगवान मन को प्रेयर करथले आपण मन बहुत बहुत धन्यवाद आ गया आपण को पाई मु गोदेवे न्याय पाई छी आपण बहुत बहुत धन्यवाद आपण सबु नारी को साथ एमे दियंतु प्रमिला मां को भी धन्यवाद देवी जे से मो पे बहुत सही चंदी बहुत लेटर तांको आखिब करै छी बहुत पैसा लांच जचै छी ताकि बहुत सुनी चंदी लोकों गुटु ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ପାପିନ ପପିନା ଅପାଙ୍କୁ ବି ଧନ୍ୟବାଦ ଦେବି ଯିଏ ମୋ ପାଇଁ ବହୁତ ହେଲ୍ପ କରିଛନ୍ତି ଯିଏ ମୋ ପାଇଁ ବହୁତ କହିବେ ପ୍ରଥମ ଦିନରେ ଯେତେବେଳେ ଏଠି ଆସିକି ଧାରଣା ଦେଇଥିଲେ ଆଜି ଆପଣ ଘର ଭିତରକୁ ପ୍ରବେଶ କରିବେ ଏ ଅନୁଭୂତି କ'ଣ ମୁଁ ତ ପ୍ରବେଶ କଲା ଟାଇମ୍ରେ ଶାଶୁ ଶ୍ୱଶୁର କେମିତି ରିଆକ୍ଟ କରିବେ ମୁଁ ଜାଣିନି କିନ୍ତୁ ମୋତେ ବର୍ତ୍ତମାନ ଗୋଟେ ଚିନ୍ତା ଯେ ମୋ ସ୍ୱାମୀ ଆସିବେ କି ନାହିଁ ସେ କେଉଁଠି ଅଛନ୍ତି ତାଙ୍କୁ ଖୋଜି ବାହାର କରାଯାଉ ଆଉ ମୋତେ ରିକ୍ୱେଷ୍ଟ କରିବି ଶାଶୁ ଶ୍ୱଶୁରଙ୍କୁ ଯେ ଆପଣ ଦୁଇ ଜଣ ମାଆ ଆଉ ବାପା ଆପଣ ଦୁଇ ଜଣ ଯେମିତି ଭଲରେ ରଖିଛନ୍ତି ଦୟାକରି ମୋତେ ଆଉ ମୋ ସୁମିତକୁ ବି ମିଶାଇ ଦିଅନ୍ତୁ ଆଉ ମୋତେ ଆଉ ମୋ ସୁମିତକୁ ଭଲରେ ରହିବା ପାଇଁ ମଧ୍ୟ ଆପଣ ଟିକିଏ ବିଚାର କରନ୍ତୁ ମୋତେ ଆଉ ଦୂରେଇ ନ ଦିଅନ୍ତୁ କାହିଁକିନା ଏବେ କେହି ବି ନାହାନ୍ତି ଆପଣ ମୋତେ ଦୟା କରନ୍ତୁ ଆଉ ନିର୍ଯାତନା ନ ଦିଅନ୍ତୁ ଆଉ ଆଉ ଗୋଟେ କଥା ଯେହେତୁ ଫାଷ୍ଟରୁ ପ୍ରମିଳା ମ୍ୟାମ୍ ମୋ ସହିତ ଅଛନ୍ତି ପୁରା ମୁଁ ମଲା ଯାଇ ମୋର ସବୁ ମାନେ ଆସ ଯାହା ସେ ମୋ ପାଖକୁ କରିବେ ଆଉ ସବୁ ଦୁଃଖ ସୁଖରେ ପ୍ରମିଳା ମ୍ୟାମ୍ ଆମ ଫ୍ୟାମିଲି ମୋ ସହିତ ସାଥ ରହିବେ ଆଉ କେତେ କଷ୍ଟଦାୟକ ଥିଲା ମାସକର ପୁରା ଯେତେବେଳେ ଆପଣ ପ୍ରଥମ ଦିନରୁ ଆସିଥିଲେ ଆମେ ମଧ୍ୟ ଦେଖୁଥିଲୁ କେତେ କଷ୍ଟଦାୟକ ଥିଲା ପୁରା ଘଟଣା କେମିତି ଥିଲା ରାତି ଦିନ ଆପଣ ଗଣୁଥିଲେ ଆମକୁ ମଧ୍ୟ ଆଜ୍ଞା ବହୁତ କଷ୍ଟ ଥିଲା ସେ କଷ୍ଟ ତ କେହି ବି ବୁଝିପାରୁନଥିଲେ କିଏ କହୁଥିଲା ମିଛ କହୁଛି କିଏ କହୁଥିଲା ଡ୍ରାମା କରୁଛି ଆପଣମାନେ ହିଁ କ୍ୱେଶ୍ଚିନ୍ସ କରୁଥିଲେ ଯେ ଆପଣଙ୍କୁ ଡ୍ରାମା କରୁଛି ବୋଲି ଲୋକମାନେ କହନ୍ତି ଆପଣ ମିଛ କହୁଛନ୍ତି ବୋଲି କୁହନ୍ତି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ମୁଁ ଆଗରୁ ବି କହିଛି ଧର୍ମର ଜିତ୍ ହୁଏ ନ୍ୟାୟର ଜିତ୍ ହୁଏ ମୁଁ ଯଦି ମିଛ କହିଥାନ୍ତି ନ୍ୟାୟାଳୟ ଆଜି ବୋଧ ହୁଏ ମୋତେ ଏମିତି ନ୍ୟାୟ ଦେଇନଥାନ୍ତେ ମୁଁ ସତରେ ଅଛି ଆଉ ଇଲିଗାଲ୍ କାମ କୌଣସି କରିନି ଆଉ ମୁଁ କେବେ ଆଇନଙ୍କ ହାତକୁ ନେଇନି